सब्सक्राइब करन्तु एज राउतराय यूट्यूब चैनल को पाखरे देखा जाथुबा बेल आइकन को दबाई दियंतु सब किछि नुवा नुवा नोटिफिकेशन आपन पाखरे पहुंचि जिवो एज राउतराय यूट्यूब चैनल को सब्सक्राइब करनियंतु आ पाखरे थिबा बेल आइकन को दबाई दियंतु नुवा नुवा वीडियो पई प्लीज प्लीज सब्सक्राइब करन्तु आ नुवा नुवा नोटिफिकेशन पाइबा पई बेल आइकन को दबाई दियंतु लाइट जल जी पछोड़ अरे आड़ी अच्छा
করিয়া ଆଉଥରେ ସବୁ ଦେହ କରୁଛି କଥାଟା ହେଲା ମୋ ଭାଉଜ ହଉଛି ମୋ ସାଙ୍ଗ କହିଲୁ ହେ ସେ ଗାଁ ସେ ଆସିଲେ ପଡ଼ୁଛୁ ମାନେ କି ମୋ ନାଁ ରାଜନୀତି ସାହୁ ନିରୀହ ଲୋକଟି ବହୁତ ନିରୀହ ସିଏ କିଛି ଜାଣୁନି ସିଏ ଆଚ୍ଛା ମାଇକ୍ରୋଫୋନ ବର୍ତ୍ତମାନ ପେଣ୍ଡାଲରେ ଥିବା ତମେ ଯାହା ତ କହିବ ନା ଆଉ
ଥିଲା ବୋଧେ ନା କ'ଣ ବରଫ ଥିଲା ତ ଶୀଘ୍ର ପାଣି ନାହିଁ କେଉଁ ଗୋଟେ ପକେଇଥିବ କ'ଣ ଗୋଟେ ଭିତରେ ବୁଝିଲୁ ନାହିଁ ଭିତରେ କ'ଣ ଗୋଟେ କେମିକାଲ ପକେଇଥିବ ସେଥିପାଇଁ ସେ ବରଫ ହେଇଗଲା ସାଙ୍ଗେ ସାଙ୍ଗେ ପାଣିଟା ଏତେ ପିଲା ଗୋଟେ ପିଲା ସେ ଡାକିଲା ବା କୋଉଟା ସେ ନୁହେଟ ତ ରହିବା ଯାଇଥିଲା ଏପ ଷ୍ଟେଟ୍ ତ ରହିବା ଯାଇଥିଲା ଓଡ଼ିଶୀଟା ଏପଟେ ଝିଅଟା ଆମ ସ୍କୁଲ
ଓଡ଼ିଶାରେ ପହଞ୍ଚି ଗଲେଣି। ସମସ୍ତେ ବାପ ମା ଭାଇ ଭଉଣୀ ସବୁ ପଛ କରିଛନ୍ତି, ଫେରି କରିକି ପୁଅ ଝିଅ ବାହାର କରିସାରିଲେଣି, କିନ୍ତୁ ଏମିତି ଦିନ ଆସିନଥିଲା। ଆଜି ହେଉଛି 2020 ଏମିତି ଦିନ January 26 ଯାହାକି ଦେଶର ଆଇନ ପ୍ରଣୟନ ହେଇଥିଲା। ଆମ ସାଙ୍ଗ ଭିତରେ ଏମିତି ଗୋଟିଏ ବୋଟଲ କ'ଣ କରିବ ପକେଇବେ ଏରା କ'ଣ ଏରା ପକେଇବେ ବୋଟଲ ଦେ ମତେ ଗୋଟେ ବାର ଦେଲୁ ଟିକେ ଲାଜ କର ଶୀଘ୍ର କହିଦିଅ ଆମେ ଜାଣିଛୁ ଜୋରେ ଏତିକି ଫ୍ରି ହେଇଗଲା ଭାଇନା ଏଇଟା ଚାଉଳ କିଲେ କହୁଛି କରୁଛ।